ସ୍କୁଲ ଗଲା ବେଳେ ଆମେ ସବୁଦିନ ସ୍କୁଲରେ ପ୍ରାର୍ଥନା କରୁଥିଲୁ, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟାବ ହିମର ଗୁହାରି, ଜଳ ସ୍ଥଳ ଗିରି ଆକାଶ ମତେ ଆଉ ଆଉନି। ଆଉ ଗୋଟେ ବି ଥିଲା, ମୋର ଧନ ଜଲ ଲୋଡ଼ା ନାଇଁ, ମତେ ଏତିକି ଶିଖାଅ ସାଇଏ। ଏ ଛୁଆ ବେଳ ପାଠ ଆଉ ମନେ ପଡୁଛି? ଏଇଟା ପୁରା କିରା ଗାଇ ଗୁଆ ଦେଇଥିଲି ଯେ ଭଗବାନ ଏଟାକୁ ପୁରା ସିରିୟସ ନେଇଯାଇଛନ୍ତି। ଏ ଭଗବାନ, ତମେ ଏଡେ ନିଶ୍ଚିତ କେମିତି ହେଲ? ମୁଁ କିରା ସ୍କୁଲରେ ପ୍ରାର୍ଥନା କରୁଥିଲି ଯେ ତମେ ଏଟାକୁ ପୁରା ସିରିୟସ ନେଇଯାଇଛ। ମତେ ଟଙ୍କାଟେ କଣ ଚାରିଣୀ ଦେବି ମୋ ଭାଗ୍ୟରେ ନାହିଁ। ଏଇଥିରେ ପୁଣି ମାଇକିନା ସବୁଦିନ ଗେରେ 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 ଗେଚେ ଗେଚେ ହଉଛି। ଆଜି ପୁଣି ସାବିତ୍ରୀ ମତେ କହିଲା ନା କୁଆଡେ ପୁଣି ଲୁଗା ଗୋଟେ ଆଣିବୁ, ଫଳମୂଳ ଆଣିବୁ, ସବୁଠୁ ପୁଣି 2 କିଲୋ 3 କିଲୋ ଲେଖା ମଗେଇ ଦେଇଛି। ମୋ ପକେଟରେ 10 ଟଙ୍କିଟା ପଡିଛି। ମୁଁ ଲୁଗା ଆଣିବି କୋଉଠୁ? ଫଳମୂଳ ଆଣିବି କୋଉଠୁ? ତୁ କୋଉଠୁ କରିବୁ ସାବିତ୍ରୀ? ତୁ ତ ମତେ ଗେଜେ ଗେଜେ ହେଇକିନା ମୋ ଜୀବନଟି ନେଇଯିବୁ। ତୁ ସାବିତ୍ରୀ ଖାଲି ତୁ ଛାଡ଼ରେ କରୁଛୁ। ଖାଲି କେମିତି ନୂଆ ଲୁଗା ପିନ୍ଧିବି, କେମିତି ଫଳମୂଳ ଖାଇବି, ଖାଲି ଏଇ ଚିନ୍ତାରେ ସାବିତ୍ରୀ କରୁଛୁ। ତୁଇ କୋଉ ମନଯୁଗରେ କରୁନୁ ସାବିତ୍ରୀ, ମୁଁ ଜାଣିଛି। ଏ ଭଗବାନ, ମତେ ତମ ପାଖକୁ ନେଇଯାଅ ହେ। ମୁଁ ଆଉ ଏ ମର୍ତ୍ତ୍ୟ ଲୋକରେ ରହିବା ପାଇଁ ଚାହୁଁନି। ମୁଁ କୁଆଡେ କରିବି? ଦୁଃଖ ତ ମୋ ଭାଗ୍ୟରେ ଉଠାଇଏ ନା। ଇଏ ମା, ପୁଣି ସେ ଉଗ୍ରଚଣ୍ଡୀ ଫୋନ କଲାଣି। କଣ କରିବି ଏବେ? ତାକୁ କଣ କହିବି କେଜାଣି? ମୁଁ ତ ତାର କାଇଁ କିଛି କିଣିନି। ହଁ କୁହ ଗୁଲୁରି ବୋଉ। ହଁ କୁହ, କଣ ହେଲା? ହଇରେ ପୋଡା ମୁହାଁ ଗୁଲୁରି, ଗୁଲୁରି ବା କୋଉଠି ପଡି ମରିଛୁ ବା? ମୋ ପାଇଁ ପାଟ ଲୁଗା ଆଣିଛଟି? ଯୋଉ କହିଥିଲି ସେଉ ଫଳରୁ 2 କିଲୋ, ଅଙ୍ଗୁରରୁ କିଲେ, ନାସପାତିରୁ 2 କିଲୋ, ଡାଳିମ୍ବରୁ 4 କିଲୋ ଆଣିବ। ମୋର ଟିକେ ବ୍ଲଡ କମି ଯାଉଛି ଉପାସ ରହିବା। ଆଉ ଗୋଟେ ବନାରସୀ ପାଟ ମନେକି ଆଣିବ। ଆଉ ଯଦି ନ ଆଣିଥିବ, ଘରକୁ ଟୋଟାଲି ଆସିବନି। ତମ ପାଇଁ ଘର ଆଜି ବନ୍ଦ। ହଉ ହଉ, ତମେ ରାଗନି ମା ଉଗ୍ରତାରା। ମୁଁ ଯୋଉଠି ହେଲେ ଯୋଗାଡ଼ କନା ତମ ପାଇଁ ମୁଁ ଧରିକି ଯାଉଛି। କିଛି ରାଗନି, ମୁଁ ଯାଉଛି ତରିବା କହିଲି। ତମେ ରାଗନି, ତମେ ରୋଷେଇବାସ କରିକି ରେଡି ହଉଥାଅ, ମୁଁ ଯିବି। ହେଲା, ଯାଉଛି। କିଏ କା ସ୍ୱାମୀର ଆୟୁଷ ବଢେଇବା ପାଇଁ ସାବିତ୍ରୀ କରେ, କିନ୍ତୁ ମୋ ସ୍ତ୍ରୀ ପାଇଁ ମୁଁ ମୋ କିଡନୀ ବିକିନା ସେ ସାବିତ୍ରୀ କରିବ ବୋଲି ମୁଁ ଆଜି ଜିନିଷ ଆଣିବାକୁ ପଡିବ ମତେ। ଏ କିଡନୀଟା ଦେବି କହୁଥିଲି ଯେ ସେ କଣ ଲକ୍ଷେ ପାଇଁ 50,000 ଦବ କହିଛି। ଏଇଥିରେ ଯାହା ହବ ନେଇକି ଯିବା ଆଉ ଲାଷ୍ଟଟା କଣ କରିବା? ମା ଉଗ୍ର ଚଣ୍ଡୀ ନହେଲେ ମୋ ଜୀବନଟି ନାଶ କରିଦେବେ। ହେ ଭଗବାନ, କଣ କରିବି?